ମୁଁ ସନାତନ ପଟ୍ଟନାୟକ ଏଇଠି ଗୋଟେ ପ୍ରକଳ୍ପ ପ୍ରସ୍ତୁତ କରି ଯାହାର ନାମ ହେଉଛି ଅଟୋମେଟିକ୍ ସ୍କୁଲ ବେଲ୍। ଏହି ସ୍କୁଲ ବେଲ୍ ଦ୍ୱାରା ଆମର ବିଦ୍ୟାଳୟରେ ବିନା ପିଲା ପିଅନରେ ମଧ୍ୟ ଘଣ୍ଟାଟି ବାଜି ଯାଇପାରିବ। ଆଉ ସବୁ ସ୍କୁଲରେ ପିଅନ ବା ଇଏ ଥାନ୍ତି ଟାଇମ୍ରେ ଘଣ୍ଟା ବାଜିପାରେନି, ତେଣୁ ଆମର 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲ ଚାଲେ। ସେଇଥିରେ ସିଷ୍ଟମ୍ କରାହେଇଛି। ସେଇ ସିଷ୍ଟମ୍ ଅନୁସାରେ ଏଥିରେ ଗୋଟେ ଘଣ୍ଟା ଲାଗିଛି। ତାପରେ ସ୍କୁଲ ମଡ଼େଲ୍ ଗୋଟେ ସୋଲାର ଲାଗିଛି, ବିନା ଇଲେକ୍ଟ୍ରିକ୍ରେ ଚାଲିପାରିବ। ଏଥିରେ ଚାର୍ଜ ହେବା ବ୍ୟାଟେରୀ ରହିଛି। ୟା ଭିତରେ ଗୋଟେ ମଟର ଆଉ ଗିୟର ବକ୍ସ ରହିଛି। ଆଉ ତାକୁ ବର୍ତ୍ତମାନ ଆମର ଯେତେବେଳେ ଘଣ୍ଟାଟା ଚାଲିବ ସେଇ ଅନୁସାରେ ଆମର ସେ ଟାଇମ୍ ଅନୁସାରେ ଘଣ୍ଟାଟି ଅଟୋମେଟିକାଲି ବାଜିବ। ବର୍ତ୍ତମାନ ଦେଖିବା ପରୀକ୍ଷା ଦେଖିବା ମୁଁ ପଛରେ ସୁଇଚ୍ ତାକୁ ମାରିଲି, ଅନ୍ କଲି। ବର୍ତ୍ତମାନ ଦେଖିବା ଆମର ଘଣ୍ଟାଟି ବାଜୁଛି ନା ନାହିଁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇଟା ଯେଉଁ ଘଣ୍ଟାଟି ବର୍ତ୍ତମାନ ତ ସବୁରେ ଅଛି। ଆମେ ତାକୁ ଲଗାଇଦେବା। ଘଣ୍ଟାଟି ବାଜି ଉଠିଲା। ଏହା ଗୋଟିଏ ବିଜ୍ଞାନ ପ୍ରକଳ୍ପ। ଏହି ବିଜ୍ଞାନ ପ୍ରକଳ୍ପଟି ସବୁ ସ୍କୁଲ ପାଇଁ ଆବଶ୍ୟକ। ପିଲାଙ୍କ ଉଦ୍ଦେଶ୍ୟରେ ଏହା ପ୍ରସ୍ତୁତ ହେଇଛି। ପିଲାମାନେ ଆକୁ ବ୍ଲକ୍ ସ୍ତରରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ବା ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ଆକୁ ବିଜ୍ଞାନ ମେଳାରେ ପ୍ରଦର୍ଶନ କରିପାରିବେ। ଧନ୍ୟବାଦ।